ଚାଲିଛି ବିଜେପିର ମିଶ୍ରଣ ପର୍ବ। ବିଜେଡିର ପୂର୍ବତନ ନେତା ଅରବିନ୍ଦ ଢାଲି ବିଜେପିରେ ଯୋଗ ଦେଇଛନ୍ତି। ଅରବିନ୍ଦ ଢାଲିଙ୍କୁ ଆଜି ଭାରତୀୟ ଜନତା ପାର୍ଟିରେ ଆମେ ସ୍ୱାଗତ କରୁଛୁ। ତାଙ୍କ ସହିତ ଶ୍ରୀ ବୁଦ୍ଧନାଥ ବାରିକ, ଶ୍ରୀ ଅମୂଲ୍ୟ ମହାପାତ୍ର, ବଳରାମ ମଲ୍ଲିକ, କୈଳାସ ଚନ୍ଦ୍ର ସେଠୀ, ସୁରେନ୍ଦ୍ର ସେଠୀ, ରାଜେନ୍ଦ୍ର ସାହୁ, ରଶ୍ମି ପଣ୍ଡା, ରଞ୍ଜିତ କୁମାର ଜେନା, ଶ୍ରୀଧର ସାହୁ, ଦିନେଶ ଜେନା, ବ୍ରହ୍ମାନନ୍ଦ ଖଡ଼େଇ, ଚାନ୍ ବାବୁ, ସତ୍ୟ ଖୁଣ୍ଟିଆ, ଚିନ୍ମୟ ବେହେରା, ମାନସ ମିଶ୍ର, ନିଗମାନନ୍ଦ ଦାସ, ଭବାନୀ ପାତ୍ର, କରୁଣା ବେହେରା, କ୍ଷୀରୋଦ ପଣ୍ଡା, ପରଶୁରାମ ମୁଖୀ, ସନାତନ ବେହେରା, ନାରାୟଣ ପଟ୍ଟନାୟକ, ରଶ୍ମି ଭୋଇ, ଶଙ୍କର ସାହୁ, ରଞ୍ଜନ ମହାପାତ୍ର, ଦୀନବନ୍ଧୁ ଭୋଇ, ସନ୍ତୋଷ ମାହାରି, ଶ୍ରୀମତୀ ମମତା ମାହାରି, ଶ୍ରୀ ଯଶୋବନ୍ତ, ଏ ସମସ୍ତେ ଆଜି ବିଶେଷ କରି ଜୟଦେବ ଅଞ୍ଚଳର ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ମୁଁ ସେ ସମସ୍ତଙ୍କୁ ଆଜି ପାର୍ଟିରେ ସ୍ୱାଗତ କରୁଛି। ତା ସହିତ ଆମର ମାଲକାନଗିରି ଜିଲ୍ଲାର ମାଲକାନଗିରି ବିଧାନସଭାର ପୂର୍ବତନ ବିଧାୟକ ଶ୍ରୀ ମୁକୁନ୍ଦ ସୋଢ଼ୀ, ସେ ବିଜୁ ଜନତା ଦଳରେ ଥିଲେ, ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଶ୍ରୀ ମୁକୁନ୍ଦ ସୋଢ଼ୀ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ମୁଁ ଶ୍ରୀ ମୁକୁନ୍ଦ ସୋଢ଼ୀଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ମଞ୍ଚକୁ ଆସନ୍ତୁ। ତାଙ୍କ ସହିତ ଦେବା ମାଡ଼କାମି, ଗୌ ବୈଦ୍ୟ, ବିଶ୍ୱନାଥ ସରକାର, ଜିତେନ୍ଦ୍ର ସାମଲ, ଧୀରେନ ମାଛ, ମୁଣ୍ଡା ମାଡ଼କାମି, ନନ୍ଦ କାବାସି, ଶ୍ରୀମତୀ ସୁଲତା କୁମାରୀ ନାୟକ, ସୁରେନ୍ଦ୍ର ବିଶ୍ୱାଳ, ଜୟ ମାଝି, ଦାସରଥୀ ବେହେରା, ସୀମାଞ୍ଚଳ ମହାକୁଡ, ଏ ସମସ୍ତେ ମାଲକାନଗିରିରୁ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ତା ସହିତ ଜଟଣୀ ଅଞ୍ଚଳର ଯେଉଁମାନେ ସରିଲା ପଟ ନେବା, ଟିକେ ତଳକୁ ଆସିଯିବା, ବହୁତ ଲୋକ ଅଛନ୍ତି, ବହୁତ ଇଏ ଅଛନ୍ତି, ଅନ୍ୟମାନେ ଟିକେ ମଞ୍ଚ ଖାଲି କରିବା। ମହମ୍ମଦ ଆସଫ ଜଟଣୀ କର ପୂର୍ବତନ ଛାତ୍ର କଂଗ୍ରେସର ସଭାପତି, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେ ମଧ୍ୟ ଆଜି ଆମ ପାର୍ଟିରେ ସାମିଲ ହେବେ। ତା ସହିତ କମଳାକାନ୍ତ ଶର୍ମା, ଜ୍ୟୋତିରଞ୍ଜନ ଦାସ, ସୁବ୍ରତ ମହାନ୍ତି, ବଳଭଦ୍ର ଦାସ, ଉମାକାନ୍ତ ଦାସ, ଭବାନୀ ଶଙ୍କର ଦାସ, ରଞ୍ଜିତ କୁମାର ଦାସ, ଦୀପ୍ତିରଞ୍ଜନ ସୁତାର, ମନୋରଞ୍ଜନ ସୁତାର, ମନୋଜ କୁମାର ଦାସ, ସଚିକାନ୍ତ ଦାସ, ବିନୋଦ କୁମାର ବୋଇତି, ଲଳାଟେନ୍ଦୁ ବେହେରା, ରାଜକୁମାର ବେହେରା, ନିହାର ରଞ୍ଜନ ନାୟକ, ଏ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କୁ ଟିକେ ରାସ୍ତା ଛାଡ଼ିଦେବା, ସେମାନେ ମଞ୍ଚକୁ ଆସି ଆମ ଦଳୀୟ ନେତୃବୃନ୍ଦଙ୍କ ସାମ୍ନାରେ ଆଜି ଦଳରେ ମିଶ୍ରଣ ହେବ। ବୋଲ ଭାରତ ମାତା କି ବନ୍ଦେ, ଜୋରଦାର ଭାବରେ ବନ୍ଦେ ବନ୍ଦେ ଭାରତ ମାତା କି, ଦୁଇ ହାତ ଉପର କରିବା, ଭାରତ ମାତା କି ବନ୍ଦେ ବନ୍ଦେ ବିଜେପି ଜିନ୍ଦାବାଦ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଭାରତ ମାତା କି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।